ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗର ପରମେଶ୍ୱର ଆଜି ମଧ୍ୟ ଆମ୍ଭମାନଙ୍କୁ ଆଉ ଗୋଟିଏ ସୁନ୍ଦର ଦିନ, ସୁନ୍ଦର ସୁଯୋଗ ଆମ ଜୀବନରେ ସେ ଯୋଗ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା କେଉଁମାନେ ଯୀଶୁଙ୍କ ନିକଟକୁ ଆସନ୍ତି। ଆଜିର ପ୍ରସଙ୍ଗ ହେଲା କେଉଁମାନେ ଯୀଶୁଙ୍କ ନିକଟକୁ ଆସନ୍ତି, ସମସ୍ତେ କାହିଁକି ଆସନ୍ତି ନାହିଁ। ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ମୁଁ ଚାରିଗୋଟି ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଯଦ୍ୱାରା କେଉଁମାନେ ଆମର ସହଭାଗିତାକୁ ଆସିବେ, କେଉଁମାନେ ଆମ ମଣ୍ଡଳୀକୁ ଆସିବେ, କେଉଁମାନେ ଆମ ପରମେଶ୍ୱରଙ୍କୁ ଜାଣିବେ, ଏହି ଉତ୍ତର ଆମେ ପାଇପାରିବା। ନିଶ୍ଚିତ ଭାବରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଯେଉଁ ସହରରେ ରହୁଛନ୍ତି ବା ଆପଣ ଯେଉଁ ଗାଁରେ ରହୁଛନ୍ତି, ଯେଉଁ ସାହିରେ ରହୁଛନ୍ତି, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଯେ ଆଜି ବି ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ପରମେଶ୍ୱର ବିହୁନ ସେମାନେ ଜୀବନଯାପନ କରୁଛନ୍ତି। ସତ୍ୟ ପରମେଶ୍ୱରଙ୍କୁ ସେମାନେ ଜାଣିନାହାନ୍ତି। ଆଜି ବି ସେମାନଙ୍କର ପାପ କ୍ଷମା ହେବାର ଆବଶ୍ୟକ ରହିଛି, ସେମାନେ ପରିତ୍ରାଣ ପାଇବାର ଆବଶ୍ୟକ ରହିଛି, ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ରହିଛି। ଆଜି ବି ଅନେକ ପ୍ରଭୁଙ୍କ ନିକଟକୁ ଆସୁନାହାନ୍ତି। ଆପଣ ଯଦି ପରିତ୍ରାଣ ପାଇଥିବା ଭାଇ କିମ୍ବା ଭଉଣୀ ମୋତେ ଶୁଣୁଛନ୍ତି, ନିଶ୍ଚିତ ଆତ୍ମାମାନଙ୍କର ଉଦ୍ଧାର ନିମନ୍ତେ ଆପଣ ଉପବାସ କରୁଥିବେ, ଆପଣ ପ୍ରାର୍ଥନା କରୁଥିବେ, ଆପଣଙ୍କ ମନ ମଧ୍ୟରେ ଗୋଟେ ଇଚ୍ଛା ଥିବ ସେହି ପରିବାର, ସେହି ଭାଇ, ସେହି ଭଉଣୀ ଯଦି ପ୍ରଭୁଙ୍କୁ ଜାଣିଥାନ୍ତେ ତାହେଲେ ବହୁତ ଭଲ ହୋଇଥାନ୍ତା। ଏହି ପ୍ରକାର ଆପଣଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଇଚ୍ଛା ରହିଛି, ଏ ପ୍ରକାର ଗୋଟେ ଆଶା ରହିଛି। ମାତ୍ର ଆଜି ଅନେକ ଭାଇ ଭଉଣୀମାନେ ପରମେଶ୍ୱରଙ୍କୁ ସେମାନେ ଗ୍ରହଣ କରୁନାହାନ୍ତି, ଆଗକୁ ଆସୁନାହାନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି। ଏହାର କାରଣ କ'ଣ ହେଇପାରେ? ଆଜି ବାକ୍ୟରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ, ସମସ୍ତେ ଯୀଶୁଙ୍କ ନିକଟକୁ ଆସିବେ ନାହିଁ। ଏହିପରିକି ମଣ୍ଡଳୀରେ ଆଜି ଆପଣ ଯେଉଁ ଭିଡ଼ ଗୁଡ଼ିକ ଦେଖୁଛନ୍ତି, ସୁସ୍ଥତାର ସଭା, ଉଦ୍ଦୀପନା ସଭାରେ, ଏପରିକି ଖ୍ରୀଷ୍ଟମାସ ସମୟରେ, ବଡ଼ଦିନ ସମୟରେ ଯେଉଁ ଜନଗହଳି ଆପଣ ଦେଖୁଛନ୍ତି, ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ଯେ ଅନେକ ଆହୁତ ଅଳ୍ପ ମନୋନୀତ। ମଣ୍ଡଳୀରେ ରହି ମଧ୍ୟ ଆଜି ଅନେକ ଭାଇ ଭଉଣୀମାନେ ପ୍ରଭୁଙ୍କର ସେହି ଆଗମନରେ ଛଡ଼ାଯିବେ। ବାକ୍ୟ ଏହା ଆମମାନଙ୍କୁ କହେ, ଆଜି ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା ଯେ ଯୀଶୁଙ୍କ ନିକଟକୁ କେଉଁମାନେ ଆସନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହିସବୁ ବାକ୍ୟକୁ ବୁଝିବା ପାଇଁ। ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ ଯେ କେଉଁମାନେ ଯୀଶୁଙ୍କ ନିକଟରେ ଆସନ୍ତି। ପ୍ରଥମ ବିଷୟ ଆପଣମାନେ ଯୌହନ ଲିଖିତ ସୁସମାଚାର 6 ଅଧ୍ୟାୟକୁ ଆସିବେ। ଯୌହନ ଲିଖିତ ସୁସମାଚାର 6 ଅଧ୍ୟାୟ 37 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହନ୍ତି, ଲେଖାଯାଏ, ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି ସେମାନେ ମୋ ନିକଟକୁ ଆସିବେ। କେତେ ସୁନ୍ଦର, କେତେ ସରଳ ଭାବରେ ସେ ଆମମାନଙ୍କୁ କହନ୍ତି ଯେ ପିତା ଯେଉଁମାନଙ୍କୁ ମୋ ନିକଟରେ ଦାନ କରନ୍ତି, ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି ସେମାନେ ମୋ ପାଖକୁ ଆସିବେ। ସମସ୍ତେ ଯୀଶୁଙ୍କ ନିକଟକୁ ଆସିବେ ନାହିଁ। ଯଦି ଏହି ବାକ୍ୟକୁ ବୁଝିବା ପାଇଁ ଯଦି ଆମେ ଏଫିସିଓ ପୁସ୍ତକ 1 ଅଧ୍ୟାୟକୁ ଯିବା, 1 ଅଧ୍ୟାୟ 4 ପଦରେ ସାଧୁ ପାଉଲ ଗୋଟେ ବାକ୍ୟ ଲେଖନ୍ତି ଏଫିସିଓ ମଣ୍ଡଳୀ ନିକଟକୁ, ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କ ଠାରେ ଆମ୍ଭମାନଙ୍କୁ ମନୋନୀତ କଲେ, ତାହାଙ୍କ ନାମର ଗୌରବ ହେଉ। ଆପଣ ଯେବେ ମଣ୍ଡଳୀକୁ ଆସିଲେ, ଚର୍ଚ୍ଚକୁ ଆସିଲେ, ସେହିଦିନ ଯେ ପରମେଶ୍ୱର ଆପଣଙ୍କୁ ଜାଣିଲେ ତାହା ନୁହେଁ, ଜଗତ ସୃଷ୍ଟି ହେଇନଥିଲା, ତାର ପୂର୍ବରୁ ଆପଣଙ୍କୁ ମୋତେ ସେ ମନୋନୀତ କରିଥିଲେ। କେତେ ଜ୍ଞାନୀ ଆଉ ପ୍ରେମିକ ବୁଦ୍ଧିମାନ ପରମେଶ୍ୱର ସିଏ। ଏହି ବାକ୍ୟ ଆମମାନଙ୍କୁ ଏହା କହେ ଯେ ଯେଉଁମାନଙ୍କୁ ପରମେଶ୍ୱର ମନୋନୀତ କରିନାହାନ୍ତି, ଯେଉଁମାନଙ୍କୁ ସେ ବାଛି ନାହାନ୍ତି, ସେମାନେ ଯୀଶୁଙ୍କ ନିକଟକୁ ଆସିବେ ନାହିଁ। ଆଉ ତଳକୁ ସେ ଏ ପ୍ରକାର କହନ୍ତି, ଆଉ ଯେ ମୋ ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ
ପ୍ରେମିକ ଅଟନ୍ତି, ତାହାଙ୍କ ଠାରେ ମୁକାପେକ୍ଷା ନାହିଁ, ତାହାଙ୍କ ଠାରେ ଭେଦଭାବ ନାହିଁ। ଆପଣ ଚର୍ଚ୍ଚ ଛାଡ଼ି ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଆପଣ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ବିଭିନ୍ନ ପୂଜା ପାଠ, ବିଭିନ୍ନ ଧର୍ମସ୍ଥଳକୁ ଆପଣ ଯାଇକି ଦେଖନ୍ତୁ, ସେହି ସ୍ଥାନରେ ଭେଦଭାବ ରହିଛି। କାରଣ ନିଚ ଜାତିର ଲୋକମାନେ, କ୍ଷୁଦ୍ର ଜାତିର ଲୋକମାନେ ସେହି ସ୍ଥାନକୁ ସେମାନେ ସେହି ପୂଜା ଦାଣ୍ଡରେ ସେମାନେ ରହିବେ, ଭିତରକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଆମ୍ଭମାନଙ୍କ ପରମେଶ୍ୱର, ଆମ୍ଭମାନଙ୍କ ସତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି, ଯିଏ ମୋ ନିକଟକୁ ଆସେ ତାହାକୁ ମୁଁ ବାହାର କରିଦେବି ନାହିଁ। ଏହି ପ୍ରକାର ଆମମାନଙ୍କ ପରମେଶ୍ୱର, ତାହାଙ୍କ ଠାରେ ମୁଖାପେକ୍ଷା ନାହିଁ, ତାହାଙ୍କ ଠାରେ ଭେଦଭାବ ନାହିଁ। ସେ ସମସ୍ତଙ୍କୁ ପ୍ରେମ କରିବା ପାଇଁ ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି, ତାହାଙ୍କ ନାମର ଗୌରବ ହଉ। ଏହି ସ୍ଥାନରେ ଆମେ ଦେଖୁ ଯେ ଯେଉଁମାନଙ୍କୁ ପିତା ପରମେଶ୍ୱର ଦାନ କରନ୍ତି ନାହିଁ ସେମାନେ ମଣ୍ଡଳୀ ନିକଟକୁ ଆସନ୍ତି ନାହିଁ, ଯେଉଁମାନଙ୍କୁ ସେ ବାଛି ନାହାନ୍ତି, ମନୋନୀତ କରିନାହାନ୍ତି ସେମାନେ ଆସନ୍ତି ନାହିଁ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ସେହି ଜହନ ଲିଖିତ ସୁସମାଚାର 6:44 ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର କହନ୍ତି, ମୋହର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି, ତାହାଙ୍କ ନାମର ଗୌରବ ହଉ। ଯୀଶୁଙ୍କ ନିକଟରେ କିଏ ଆସିପାରେ? ପିତା ଯାହାକୁ ଆକର୍ଷଣ କରନ୍ତି, ଆକର୍ଷଣ କରନ୍ତି। ଆଜି ଆମ ମଣ୍ଡଳୀରେ, ଅନ୍ୟ ମଣ୍ଡଳୀରେ ମଧ୍ୟ ଯଦି ଆପଣ ଅନେକ ଭାଇ ଭଉଣୀମାନଙ୍କୁ ଦେଖିଥିବେ, ପରମେଶ୍ୱର ସେମାନଙ୍କୁ ଆକର୍ଷଣ କରିଛନ୍ତି। କେମିତି? ଆମ ମଣ୍ଡଳୀର ଭାଇ ଭଉଣୀମାନଙ୍କର ସ୍ୱଭାବ, ଚରିତ୍ର, ସେହିସବୁ ଗୁଣ, ଖ୍ରୀଷ୍ଟଙ୍କର ପ୍ରେମ ଅନ୍ୟମାନଙ୍କ ନିକଟରେ ଯେତେବେଳେ ପ୍ରକାଶିତ ହୁଏ, ଆଉ ପରମେଶ୍ୱର ଆମର ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ଦେଇ, ଆମ ପରିବାରକୁ ଦେଇ ସେ କ'ଣ କରନ୍ତି? ଅନ୍ୟମାନଙ୍କୁ ନିଜ ନିକଟରେ ସେ ଆକର୍ଷଣ କରନ୍ତି। ଆପଣ କେବେ ଅନ୍ୟକୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଅନ୍ୟମାନଙ୍କୁ ମଣ୍ଡଳୀ ନିକଟକୁ ଆଣିବା ପାଇଁ ବୁଦ୍ଧି, ବଳ, ନିଜର ପ୍ରୟାସକୁ ଆପଣ କ'ଣ କରନ୍ତୁ ନାହିଁ, ଖର୍ଚ୍ଚ କରନ୍ତୁ ନାହିଁ। କାରଣ ପରମେଶ୍ୱର ସିଏ ନିଜେ ଆକର୍ଷଣ କରନ୍ତି, ସିଏ ଯେତେବେଳେ ଆକର୍ଷଣ କରନ୍ତି, ଆଉ ଯେଉଁ ଭାଇ ଭଉଣୀମାନଙ୍କୁ ସେ ଡାକନ୍ତି, ନାମ ଧରି ଡାକନ୍ତି, ସେମାନେ ଯୀଶୁଙ୍କ ନିକଟକୁ ଆସିବେ। ଆଉ ଯୀଶୁ କହନ୍ତି, ଶେଷ ଦିନରେ ମୁଁ ତାହାକୁ ଉତ୍ଥାପନ କରିବି। ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣ ମଣ୍ଡଳୀରେ ଅଛନ୍ତି, ସତ୍ୟ ପରମେଶ୍ୱରଙ୍କୁ ଜାଣିଛନ୍ତି, ଆପଣ ବିଶ୍ୱସ୍ତ ଜୀବନଯାପନ କରୁଛନ୍ତି, ଉପବାସ କରୁଛନ୍ତି, ନିୟମିତ ସହଭାଗିତାକୁ ଯାଉଛନ୍ତି, ତଥାପି ଭାବୁଛନ୍ତି କି ମୁଁ ଉପରକୁ ଉଠିପାରୁନାହିଁ, ମୋର ଆର୍ଥିକ ସମସ୍ୟା ରହିଛି, ମୋ ରୋଗରେ ଅଛି, ସମସ୍ୟାରେ ଅଛି, ମୁଁ ଅଶିକ୍ଷିତ। ଆପଣ ଏହି ପ୍ରକାର କେବେ ଭାବନ୍ତୁ ନାହିଁ। ଆପଣ ହେଇପାରେ ଏଇ ଜଗତରେ ଉଠି ନ ପାରନ୍ତି, ମାତ୍ର ସମୟ ଆସିବ ଯେତେବେଳେ ଆପଣ ରୋଗରେ ହେଉ, ସମସ୍ୟାରେ ହେଉ, ମୃତ୍ୟୁବରଣ ବି କରିବେ, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳରେ ଆସିବେ ସେହି ସମୟରେ ଆପଣ ଉଠିବେ, ଆପଣଙ୍କୁ ସେ ଉଠାଇବେ, ସେ ଏହା ତାହାଙ୍କର ପ୍ରତିଜ୍ଞା। କାରଣ ଆପଣ ଆଉ ମୁଁ, ଆମେ ଯୀଶୁଙ୍କ ସହିତ ଅଛୁ, ତାହାଙ୍କ ଠାରେ ଆମେ ଅଛୁ। ପ୍ରିୟ ପ୍ରଭୁଙ୍କ ଲୋକଙ୍କ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ ଯୀଶୁଙ୍କ ନିକଟକୁ କିଏ ଆସେ? ପିତା ଯାହାକୁ ଆକର୍ଷଣ କରନ୍ତି ସେମାନେ ଯୀଶୁଙ୍କ ନିକଟକୁ ଆସନ୍ତି, ସମସ୍ତେ ଆସନ୍ତି ନାହିଁ। ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଆପଣମାନେ ସେହି ଯହନ ଲିଖିତ ସୁସମାଚାର 6:45 ପଢ଼ିବେ, ଭାବବାଦୀମାନଙ୍କ ଧର୍ମଶାସ୍ତ୍ରରେ ଲିଖିତ ଅଛି, ସମସ୍ତେ ଈଶ୍ୱରଙ୍କ କର୍ତ୍ତୃକ ଶିକ୍ଷା ପ୍ରାପ୍ତ ହେବେ, ଯେ କେହି ପିତାଙ୍କ ଠାରୁ ଶ୍ରବଣ କରି ଶିକ୍ଷା ଲାଭ କରିଅଛି ସେ ମୋ ନିକଟକୁ ଆସେ। କେତେ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହନ୍ତି, ଯୀଶୁଙ୍କ ନିକଟରେ ସେମାନେ ଆସନ୍ତି ଯେଉଁମାନେ ପିତାଙ୍କ ଠାରୁ ଶୁଣି ଯେଉଁମାନେ ବିଶ୍ୱାସ କରନ୍ତି, ଶ୍ରବଣ କରନ୍ତି, ତାହାଙ୍କର ବାକ୍ୟକୁ ଶୁଣି ସେମାନେ ଶିକ୍ଷା ଲାଭ କରିଅଛନ୍ତି, ସେମାନେ ଯୀଶୁଙ୍କ ନିକଟକୁ ଆସନ୍ତି। ଆଜି ବି ଯେତିକି ଆଜି ଅନେକ ଭାଇ ଭଉଣୀମାନେ ଆଜି ପୃଥିବୀରେ ସବୁଠାରୁ ଅଧିକ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଅଛନ୍ତି, ସେମାନେ କାହିଁକି ଖ୍ରୀଷ୍ଟିଆନ ଧର୍ମରେ ଅଛନ୍ତି? ଆଜି ଦିନମାନଙ୍କରେ ଦେଖିବେ ଧର୍ମାନ୍ତିକରଣ ନାଁରେ ବିଭିନ୍ନ କଥାଗୁଡ଼ିକ ଉଠେ, ତାକୁ ଡାଲି ଦେଇକି ଖ୍ରୀଷ୍ଟିଆନ କଲେ, କାହାକୁ ଚାଉଳ ଦେଇକି ଖ୍ରୀଷ୍ଟିଆନ କଲେ, ସେଇ ଲୋକକୁ 1,00,000 ବାଣ୍ଟିଲେ, ତାକୁ 2,00,000 ଦେବାରୁ ସେ ଖ୍ରୀଷ୍ଟିଆନ ହେଇଗଲା, କେହି ମଧ୍ୟ ଟଙ୍କାଟି ବି କେହି ନେଇନାହାନ୍ତି। ମାତ୍ର
আজি যদি এতে পরিমাণে খ্রিস্ট ধর্ম দিনক দিন বড়ুছি, খ্রিস্টঙ্কর অনুগামী মানে দিনক দিন বড়ুচন্তি, তার একমাত্র কারণ সেমানে বাইবল কু ভালরে পড়ুচন্তি, পড়ুচন্তি, দেখুচন্তি সত্য কি নাহি, সেমানে চেক আউট করুচন্তি, সেমানে অনুসন্ধান করুচন্তি, তাপরে যীশুঙ্ক নিকটকু আসুচন্তি, তাহাঙ্ক নামর গৌরব। কারণ আমার পরমেশ্বর সত্য অটন্তি, জীবিত অটন্তি, আর সেমানে যীশুঙ্ক নিকট আসবে, যেমানে বাক্যকু শুনি ভালরে পড়ি ধ্যান করি শিক্ষা পাইবে, সেই সময়রে সেমানে যীশুঙ্ক নিকটকু আসবে। শেষ বিষয়, চতুর্থ বিষয় কহি মু সমাপ্ত করিবা পাই চাহে। আপন মানে সেই যোহন লিখিত সুসমাচার ছ অধ্যায় 65 পদ আপন পড়িবে, 65 লেখা যায়। আর সে কহিলে, এই হেতু মু তুম্ভমানকু কহিছি, পিতাঙ্ক ঠারু অনুগ্রহ দত্ত ন হেলে কেহি মো নিকটকু আসি পারে নাহি, তাহাঙ্ক নামর গৌরব হউ। প্রিয় প্রভুঙ্ক লোকমানে, সেমানে যীশুঙ্ক নিকটকু আসন্তি, যেউমানঙ্ক উপরে, যেউমানঙ্ক জীবনরে ঈশ্বরঙ্কর অনুগ্রহ প্রদত্ত হুয়ে, যেমানে অনুগ্রহর যোগ্য অটন্তি, সেমানে প্রভুঙ্ক নিকটকু আসন্তি। পরমেশ্বরঙ্কর অনুগ্রহ যে বুঝি যায়, সে প্রভুঙ্ক নিকটকু আসে। বর্তমান অনুগ্রহর সময়, এই অনুগ্রহর সময়রে যে মতে প্রভুঙ্ক নিকটকু যাওয়াকু হেব, অনুগ্রহ সময় পরে গোটে ক্রোধর সময় আসুছি, ক্লেশ মহাক্লেশর সময় আসুছি। এই কথা যেতবেলে জনে ভাই জনে ভৌণী বুঝি যায়, সে যীশুঙ্ক নিকটরে ধাই ধাই পলাই আসে। তাকে কেই ডাকিবার আবশ্যক নাই, তাকে হাত ঠারিবার আবশ্যক নাই, তাকে কেই বুঝাইবার আবশ্যক নাই। যদি আপন মো আজি মণ্ডলীরে অছু, আজি ধর্ম জীবন যাপন করুছু, আজি আমি মন্দতারু পাপরু জগতরু ফেরিলু রঙ্গরসরু ফেরিলু, এহা আমার নিজ বুদ্ধি বল, আমার জ্ঞান নুহে, এহা ঈশ্বরঙ্ক অনুগ্রহ অটে। তাহাঙ্কর অনুগ্রহরে সে আমানকু ধরি রাখিছন্তি, তাহাঙ্কর পুত্র রক্ত, সেই পবিত্র রক্তরে আমানকু সে পরিষ্কার করিছন্তি, আজি আমাকু মণ্ডলীরে রাখিছন্তি, সুরক্ষার স্থান রাখিছন্তি, তাহাঙ্ক নামর গৌরব। পরমেশ্বর আমানকু অনুগ্রহ করন্তু। সেথিপাইঁ আমি ব্যতিব্যস্ত হেবা নাই, আজি মো পরিবারর অনেক অছন্তি কাহিকি প্রভুঙ্কু জানি নাহান্তি, এই প্রকার প্রশ্ন আপনক মন মধ্যে থাইপারে। আজি মো পরিবার, মো সাই পড়িশারে আজি অনেক ভাই ভণী মান অছন্তি, সেমানে কাহিকি আসু নাহান্তি। সময় আসিব, পরমেশ্বর সময় আর ঋতুকু সে পরিবর্তন করিবা পরমেশ্বর, সময় আসিব। প্রভু যদি সেমানকু মনোনীত করিছন্তি, পরমেশ্বর যদি সেমানকু আকর্ষণ করুছন্তি, আপনক দেই সেমানকু যদি শিক্ষিত করুছন্তি, আপনক জীবনশৈলী সেমানকু যদি আকর্ষণ করুছি, সেমানে নিশ্চিত ভাবরে মণ্ডলীকু আসিবে, যীশুঙ্কু জানিবে। পরমেশ্বর আমানকু অনুগ্রহ করন্তু।